ଯେ କୁନିଆପା ରୋଷେଇବାସ କଲେଣି ନା କ'ଣ କାଇଁ ବାସ୍ନା ହଉନି କ'ଣ କରୁଛନ୍ତି କାଇଁ ଗୀତ ଜଣାଯାଉ ଚା ଟିକେ ତ କାଇଁ ଆଇଲାନି ସନ୍ଦେହ ହେଲାଣି କାଇଁ ଲୋନିଖିଆ ତୁ ଯଦି ଡମେ ପିଇ ପକେଇଛୁ ଲୋନିଖିଆ ଢାଡ଼ା ଖିଆ ଖାଲି ଝୁଅ ହଟିକି ଦୌଡ଼ୁ ଲୋନିଖିଆ ମୁଁ ଏଠି ମରୁଛି କର୍ଣ୍ଣ କହ ରୋଷେଇ ସଇଲା କୁଆଡେ ପିନ୍ଧିକି ବାହାରି ପଡ଼ିଲ ମିଟିଂ ମିଟିଂ କି ମିଟିଂ ଆଉ ଏଠି ଇଟିଂ କଥା କିଏ ବୁଝିବ ଓହୋ ଇଟିଂ ରୋଷେଇ କଥା ଛୁଆଙ୍କ କଥା ସବୁ କଥା କ'ଣ ମୁଁ ବୁଝିବି ଖାଲି ତମେ ମୁଁ ବାକି ରହିଲ ଆଉ ବାପା ବୁଢ଼ିକି ଜଗିକି ବସିଛନ୍ତି ଆଉ ସେପଟେ ଚୁଟିକି ରଙ୍ଗ କରୁଛନ୍ତି ଯାଅ ଦେଖିଲ ବାପା ବୋଉଙ୍କର ଏପର୍ଯ୍ୟନ୍ତ ପରସ୍ପର ପ୍ରତି ଭଲ ପାଇବା ଅଛି ଆଉ ତମ ଭଳିଆ ସ୍ତ୍ରୀ ଏବେଠୁ ଝଗଡ଼ା କଲଣି ଆମର ଦରକାର ନାହିଁ ମତେ କାହିଁ ଏତେ ପରିଶ୍ରା ଲାଗୁଛି କ'ଣ ହେଇଛି ଥଣ୍ଡା ହେଇଯାଇଛି ଆଉ ଥଣ୍ଡା କୁଣ୍ଡେଇ ପକଉନୁ ମତେ ଗରମ ହେଇଯିବ ଆଉ ହେଇ କେଇ ଦିନ ହବ ଆମେ ପିଣ୍ଡାରେ ଶୋଉଛେ ଆଉ ଟିକେ ସେ ଗଦି ଉପରେ ଶୁଅନ୍ତିନି ଗଦିରେ କ'ଣ ମୁତି କାଠ ଫାଳିଆ ନଗେଇକି ବୋଇଛି ଆ ତମେ ଯୋଉ ରୋଷେଇ କରୁଛ ଏମିତି କିଏ ସଜବାଜ ହେଇ ଲିପଷ୍ଟିକ ଲଗେଇ କଜଳ ନଗେଇ ପେଣ୍ଟିଂ ହଉ ଛାଡ ରାଗନି ଏ ବୋଉ ବୁଢୀ ହେଲାଣି ତା ଠେଇ କ'ଣ ଅଛି ବୋଉ ବୋଉ ସିଆଡ଼େ ଶାଶୁର ଟେମ୍ପରକୁ ଆଡ଼େ ବୋହୁର ଟେମ୍ପର ହେଇ ଆଜି ଟିକେ କଲରା ଭାଜି ନଥାନ୍ତ କଲରା ନା ଆଉ କ'ଣ ଭାଜିକି ଦେବି ଡାକ୍ତର କହୁଛୁ ମଝିରେ କଲରା ଖାଅ କଲରା ଖାଅ ଲିଷ୍ଟ କରିକି ଆଣ କ'ଣ କ'ଣ ଦେଉଛନ୍ତି ଆଉ ମୋତେ ଡାଇବେଟିସ ହେଇଯିବ ଯେ ତମେ ଜାଣିନ ଆମ ବଂଶରେ ସମସ୍ତଙ୍କୁ ଡାଇବେଟିସ ହେ ଶୁଣ ଆଜି ଟିକେ ଚୁନା ମାଛ ରାନ୍ଧିଥିଲେ ନଥାନ୍ତା ବାକି ଥିଲା କହିବା ପାଇଁ ତ ତାକୁ ଟିକେ ଧାନ କିଏ ଧାନ କିଏ ହେଇ ଏଡ଼ାଇଲ ପାଠ ପଢ଼ୁଛୁ ଡାକିଲୁ ଅ ତାପରେ ଅ ପରେ କାହିଁକି ଜନ୍ମ ହେଲୁ ରେ ଅରେ ଚାରି ବର୍ଷ ହେଲା ଯାଉଛି ଚାଟଶାଳୀ ଟିଉସନ ହେଉଛି ଖାଲି ଅ ଅ କ'ଣ ମାତି କରିବୁ ତମେ କ'ଣ ଏତେ ଥର କହୁଛ ତମେ ପା ନିଜେ ମେଟ୍ରିକ ଫେଲ ହେଲେ ମୁଁ ତ ଜାଣିଛି ନା ଜାଣିଲେ କ'ଣ ହେଲା ତମେ ବା ତୃତୀୟ ଫେଲ ଏତେ କଥା କୁହନି ଚୁଲିରେ ଇଏ କଲା ଭଳିଆ ଏଟା ତମ ମୁହଁରେ ଗେଞ୍ଜଣା ଦେଇଦେବି ସ୍ତ୍ରୀ ନା ରାକ୍ଷା ଶୁଣି ଆମ ଗାଁରେ ମତେ ମାଧୁରୀ ଡାକନ୍ତି ମାଧୁରୀ ଆରେ କରିସ୍ମା ଶ୍ରୀଦେବୀ ଡାକୁଥିବେ ନା ମାଧୁରୀ ଡାକ ବେକାର ଲୋକ କୋଉଠି କ'ଣଟା ରୋଷେଇ କରୁଛ ଦେଖିଆ କ'ଣ ଗରମ ପାଣି ଏପର୍ଯ୍ୟନ୍ତ ଭାତ ହେଇନି ପାଣି ଗରମ ହଉଛି ହେ ଭଗବାନ ମୁଁ କ'ଣ ଖାଇକି ଯିବି ସେଇଥିରୁ ମୁନ୍ଦିଏ ପିଦିକି ଯାଉ ନାଇଁ ଗରମ ପାଣି କ'ଣ ହଉଛି ଏଇଟା ଏବେ ଗାଈକୁ ଦେବି ତାପରେ ଘଟେ ଘଣ୍ଟା ଲାଗିବ ତୁମ ପାଇଁ ରୋଷେଇ କରିବା ପାଇଁ ଭଗବାନ ମୁଁ ଭାବିଛି ଭାତ ଏପର୍ଯ୍ୟନ୍ତ ହେଇନି କ'ଣ କହିବ ମୁଁ ଖାଇକି ଯିବି କ'ଣ ବାଜ୍ୟ ଲୋକ କୋଉଠିକାର ବାଜ୍ୟ ଲୋକ ଆଇଲାଣି ଗୋଟେ ଦେଖି କିଏ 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 ଆଇ କୋଉଠି କୋଉ ଦିଗରେ ଲୋକନାଥ ବଡ଼ ପୁଅ ଇଏ କ'ଣ ତମେ କ'ଣ ଏମିତି ସୈନିକ ଭଳିଆ ଇଏ କ'ଣ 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 ଇଏ ମୁଣ୍ଡରେ କ'ଣ ଦିଆ ସେ କାକର ପଡ଼ିବ ବୋଲି ବୁଢା କହିଲା ଏଇଟା ମୁଣ୍ଡରେ ଦେଲେ କାକର ଆଉ ଭେଟିକି ଖପୁରିକି ଯିବନି ଯେଉଁ କହିଲି ମୋ ପାଇଁ ଗୋଟେ ଯୋଉ ଡଙ୍କି କିଆପେ ଆଣିବୁ
ବଙ୍କି କିଆବ ନା ଚାମଚ କିଆବ ସେ ମତେ କହୁଛି କଡ଼େଇ ଦେଇକି ବସ କାକର ଭେଦିବନି କାଇଁ ତମକୁ ତ କହିଥିଲି ପିଣ୍ଡାରେ ବସିବ ସେଠି ଟିକେ ରୋଷେଇ ବାସରେ ସାହାଯ୍ୟ କରିବ ଏଟା ଧୂଆଁ ଆଖିରେ ପଡ଼ୁଛି ଧୂଆଁ ଧୂଆଁ ଆଖିରେ ଧୂଆଁ ଆଖିରେ ପଡ଼ୁଛି ପୁରା କଳା ଚଷମା ଦିଆହେଇଛି ସବୁ ଆଖି ପଡ଼ୁଛି ପଡ଼ୁଛି ଆଖି ଆଖି ତତେ ଅପରେସନ୍ କରେଇଲି କଳା ଚଷମା ଦେଲି ବାପାଙ୍କୁ ଦେଖା ହେଲା ତତେ ଦେଖାଯାଉନି ତମେ ଟିକେ ସେଠି ସାହାଯ୍ୟ କରିବନି ଜାଳ ଟିକେ ଆଣିଦବା ବୋଉଟା ହଇରାଣ ହେଉଛି ଦିଦିଟା ଛୁଆ ତୁ କିଏ କହନି କିଏ କିଏ ଇଏ କିଏ ବା ଲୋକନାଥ ତମ ପୁଅ ଲୋକନାଥ ତୁ ଭୁବନେଶ୍ୱର ଯାଇଥିଲୁ ତତେ କଣ ଜମା ଦେଖାଯାଉନି ଜଗନ ଖା ତୁ କାଇଁ ଗପୁ ଝାଡ଼ାଖିଆ ଜାଣିକିରି ଜାଣିକିରି ବୋର ଏଇ ଫୁଲେଇ ଗୁଣ ଗଲାନି ଏଟା କାଇଁ ମୁଣ୍ଡରେ ଦେଇଛୁ ଚୁଟି ଆଉ ନିଶ ରଙ୍ଗ କରିବାକୁ ଯୋଉ କଳା ରଖିଦେଲି ତମେ ତାକୁ ତମ ମୁଣ୍ଡରେ ବଳି ସାରିଲୁଣି ଇଏ କଳା କଲାଣି କହୁନ କଳା କରିସାରିଲେ ଆଉ ତୁ ଟିକେ ବଳି ଦେଲୁନୁ ମିଥୁନ ଚକ୍ରବର୍ତ୍ତୀ କି ତମେ ମାଧୁରୀ ଦେଖିତି ଆଉ ଏଇଠି ଆଣିକିରି କଢ଼େଇ ରଖିଛୁ ସେ କ'ଣ ରୋଷେଇ କରିବ ତତେ କଢ଼େଇ ଏଠି କିଏ କହିଥିଲା କିଏ ପଇଲା କିଏ ପଇଲା କଢ଼େଇ ପଇଲା ଶୁଣ ମୁଁ କହିଦେଉଛି ତମେ ଯଦି ସହଯୋଗ କରିବ କର ନହେଲେ ମୁଁ ମୋ ସ୍ତ୍ରୀକି ନେଇକିରି ଭୁବନେଶ୍ୱର ଚାଲିଥ ଲୋକନାଥ କ'ଣ ମୁଁ ଲୋକା କହୁଛି କିଏ କିଏ ଜାଣିକିରି ସେ କହୁଛି ବଡ଼ ପୁଅ ହଁ ବଡ଼ ପୁଅ ପୁଅ ତ ନମ୍ବର ମୁଁ ବା ମେଡିକାଲ ଆଇଥିଲି ଏହାର ସ୍ମରଣ ଶକ୍ତି ଗଲାଣି ଏଟା ମରୁନି ଭୁବନେଶ୍ୱର ପଳେଇବ କହିଲାଣି ସିଏ କହୁଛି ନେଇଯିବ କୁଆଡ଼େ କିଏ ନବ ମୋ ସ୍ତ୍ରୀ କି ମୁଁ ନେଇ ଭୁବନେଶ୍ୱର ପଳେଇବି କୁଆଡ଼େ ଭଗବାନ ମୁଁ କାହାକୁ ମୁହଁ ଦେଖେଇବି ହା ମାଇପ କାହାକୁ ନେଇ ପଳେଇଲାଣି ମୁଁ କେମିତି ରାସ୍ତାରେ କାହାକୁ ମୁହଁ ଦେଖେଇବି କଥା ଯଦି କନକ ଶୁଣିବ ମୋ ବେକକୁ ହାଣିବ ଶୁକୁଲାରେ ତ ସେ କହୁଥିଲା ମୋ ପାଟିରେ ଗୋଜିଡ଼ା ପୁରେଇ ଦେବ ବୋଲି କନକ ଦେଖୁନୁ ବାପା କହିଲାଣି କନକ ମୋ ସ୍ତ୍ରୀ କାହାକୁ ନେଇ ପଳେଇଲାଣି କଣ ଆଉ କହିବି ବୋଉ ତତେ ଆକୁ ଆଖି ତ ଦୁଶୁନି କାନକୁ ବି ଶୁଖୁନି ବାପା ତାକୁ ଟିକେ ବିଷ ଦେଇଦେବୁ କନକ କାହାକୁ ନେଇକି ଆସିବ କନକ ବା ତ ବୋଉ କନକ କାହାକୁ ନେଇକିରି ଆସିବ ଇଏ ମେଡିକାଲ ନୁହଁ ମରୁନି କାହିଁକି ଖାଉଛି ଥାଳିଏ ଲେଖା ମୁଁ ତତେ ମୁଁ କେଇ ଥର କହିଥିଲି ଲାଟିନ୍ରେ ଯାଇକି ଦୁଇ କରିବୁ ତୁ ସେ ପିଣ୍ଡାରେ ଏତିକି ହଗିଛୁ ଗୋବର ଭଳିଆ କହିଲା ଉଚ୍ଚା ଜାଗା ଯୋଉଠି ସେଇଠି ଝାଡ଼ା ଫେରିବ ଡାକ୍ତର କହିବ ଉଚ୍ଚା ଜାଗା ଆହୁରି ପିଡ଼ା ଉପରକୁ ଚଢିଯାଉନୁ ସେଇଠି ଝାଡ଼ା ଫେରିବୁ କଣ ଖାଇଛ କଣ ସକାଳୁ ସକାଳୁ ହଁ ଇଏ କଣ ଡାକ୍ତର ନା କି କିଛି ଆଉ ତାର ମନେ ମୁଁ ତ ପୁଅ ନୋକା ଇଏ କିଏ କପିଳା ମଉସା କପିଳା ମଉସା ବାପା ଇଏ ତମକୁ ଚିହ୍ନି ପାରୁନି କି ମୋତେ ଚିହ୍ନି ପାରୁନି ଆଉ କିଛି ଚିହ୍ନି ପାରେ ଇଏ ଘର ଦ୍ୱାର ବି ଚିହ୍ନି ପାରିବ ତୁ ବଞ୍ଚିଛୁ କାହିଁକି ମୁଁ କହିଥିଲି ମୋ ସାର୍ଟ ପ୍ୟାଣ୍ଟ ସଫା କରିବି ତୁ କରିଥିଲୁ ଓ ଇଏ ନୁଗା ବେପାରୀ ବହୁତ ମତେ ଚିହ୍ନି ପାରୁନୁ ବାପା ବୋଉକୁ ଭୁଲା ରୋଗ ହେଲାଣି ପାଠ ପଢଉଛି ସ୍କୁଲରେ ହେଇ ବାପା ଖାଲି ଅପରେ ଅ ତାପରେ ଅ ସେଇ ତମେ କଣ କରୁଛ ସେଇ ଅ ତମେ କଣ କରୁଛ କହିଲ ଖାଲି ଖାଇକିରି ଏଠି ବସ କିଛି କାମ ଦେଖୁନୁ ତାକୁ ଟିବଲ କରି ମାଡିଲାନି ହାତରେ କାଇଁ ଅଲୁ ଆର ମୁଣ୍ଡ ଫୁଣ୍ଡ କିଛି କାମ କରୁନି ସେ କଣ ଟି ଭଲ ପାଣି ଗାଇବ ପାଣି ବାହାରିବ ସେଇଥିରୁ ନଳକୂଅ କଥାଟା କରୁଛୁ ନା କଣ ତା ଯୋଉ କଣ ପାଣି ବାହାରି ଦେଖୁନ ତା ହାତକୁ ମାରି ନଳକୂଅ କଣ ସିଏ ଆଉ ଭଗବାନ କିଛି ସିଏ ଟୋକାଉ ଦେଖୁନୁ ହାତ କେମିତି ହଲଉଛି କଣ ଆକୁ କରିବ କହିଲ ତାଙ୍କୁ ନେଇକିରି କେମିତି ଚଳିବ ହଁ ଏଇ ପସାବ କଲା ତିନି ଥର କୁଆଡେ ସକାଳୁ ମୁତି ସାରିଲାଣି ନଳକୂଅ ମିସ୍ତ୍ରୀ ନା କି କଣ ମୁଁ ନଳକୂଅ ସଜାଡ଼ିବାକୁ ହେଇଛି ଆହୁରି ଇଲେକ୍ଟ୍ରିକ ମେକାନିକ ହେଇଥିବି ନା କିଭଳିଆ ଲୋକ କିଆଣି ଗଲା ଗଲା ଏଇ ଦେଖୁନୁ ମୁତି ମୁତିକା ଚାଲିଲା ବାପା ଇଏ ଘରେ ଆଉ ରହି ହବନି ଆଉ ବୋଉର ଏଇଭଳିଆ ଯାତ୍ରା କିଏ ଦେଖିବ ବୋଉ ଭଳି ପଡ଼ିଲା ବୋଉ ବୋଉ ଏଇ ଦେଖୁନୁ କଣ ଜାଣିପାରୁ ନା କଣ ଉପରକୁ
କାହିଁ ସେମିତି ହେଉଛ ଖଟ ଉପର ହଁ ଖଟ ଉପର ତୁ ତ ସେଠି ବସିଥିଲୁ କ'ଣ ପାଇଁ ଉଠି ଆସୁଥିଲୁ ଇଏ କିଏ ସିଏ କିଏ ସେ ବା କନକ ତୁ କାହିଁ କାହିଁକି ଆଉଛୁ କାହିଁକି ବସ ସେଠି କାହାକୁ ମାଇଲୁ ବାପା କାହାକୁ ମାଇଲି ତତେ ମୁଁ କେତେ ଥର କହିଛି ପୁଣି ସେ ଟିବଲ୍ ମାରିଲା ଏ ତୁ କାହିଁକି ଆସୁଛୁ ସେ ଟିବଲ୍ଟା ଖାଲି ମାରୁଛୁ ତତେ ପାଠ ପଢ଼ିବାକୁ କହିଥିଲି ଟିୱେଲ୍ ଏଠି କିଏ ପକେଇଲା ଏଟା ଟିୱେଲ୍ ନୁହଁ ମୋ ପୁଅର ହାତକୁ ଧରିକି ହଲଉଛୁ କାଳେ ଟିୱେଲ୍ କିଏ ପକେଇଲା ତତେ କେତେ ଥର କହିଛି ତୁ ସେ ପିଣ୍ଡାରେ ବସିବୁ ବୋଲିକି ସତ କଥା କହନ କ'ଣ ତୁ କିଏ କହନ ଭଗବାନ ମୁଁ ବା ଲୋକନାଥ ତୁ ଟିକେ ପରିବା ପତ୍ର କାଟିଦେଲେ ସେ ରୋଷେଇ କରନାନି ପରିବା ଆଣି ଦଉନ ବୋଉ କାଟିବ ପଇଡ଼ ପାରିବାକୁ ମୁଁ କାହିଁ ଯିବି କ'ଣ ଚଢ଼ିପାରିବି ତୁ ମୋତେ କହୁଛୁ ନଡ଼ିଆ ପାରିବାକୁ ତତେ ନଡ଼ିଆ ପାରିବାକୁ ମୁଁ କହିଲି କିଛି ଶୁଭୁନି କହିଲା ମୁଁ ନଡ଼ିଆ ଗଛରେ ଚଢ଼ିବି ନଡ଼ିଆ ପାରିବି କାମ ଧନ୍ଦା କିଛି ନାହିଁ ମାଡ଼ିଲା ଟିବଲ କାହିଁ ତା ହାତରେ ହଲଉଛୁ ମୁଁ ଜାଣିପାରୁନି ପୁଅର ନୁହଁ ପୁଅ ଘିଅ ହଁ ଘିଅ ନା ଦହି ଘିଅ ମୁଁ କାହିଁ ଖାଇବି କ'ଣ ଛେରି ହେଉଛି କାହିଁ ବାଧ୍ୟ କରୁଛୁ ଆ ତୋ କାନ ଏଥର ଅପରେସନ୍ ହବ ବୁଝିଲୁ ଘିଅ ମୁଁ ଖାଇବିନି ବାପା ମୋତେ ସେମିତି କ'ଣ ଦେ ଘିଅ ଟିକେ ମୁଁ ଖାଇବାକୁ ପାଉନି ଆକୁ ଆଣିକିରି ଘିଅ ଦେବି ଇଏ ଖାଇବ ସେ ଟୋକା ଯେମିତି ଦୌଡ଼ି ଆସିବାକୁ ଇଏ ସେମିତି ସାଙ୍ଗେ ସାଙ୍ଗେ ଟିଭଲ ମାଡ଼ି ପକଉଛି ବୋଉ ବୋଉ କନକ ତୋ ବୋଉ ବାଛିକିରି ତ ଗୋଟେ ବୋଉ କରିଛୁ ଆଉ ଲିପଷ୍ଟିକ୍ ନଗଉଛି ମେକଅପ୍ ହେଉଛି ପେଣ୍ଟିଂ ହେଇକିରି ରୋଷେଇ କରୁଛି ପାଣି ଗରମ କରୁଛି 3 ଘଣ୍ଟା ହେଲାଣି ଅଣ୍ଡା ଖାଇବି କ'ଣ ଅଣ୍ଡା ଆ କୁକୁଡ଼ା ଖାଉନୁ ଆ ଛେରି ହେଉଛୁ ଦିନକୁ 2 ଥର କୁକୁଡ଼ା କୁକୁଡ଼ା କାହିଁକି ଆଣୁଛ ମୋର ତ ଯାଉନି ପେଟରେ ହେ ବୋଉକୁ ବୁଢ଼ୀ କହନ୍ତି ତୁ ବି ଦିନେ ବୁଢ଼ୀ ହବୁ ଏଗୁଡ଼ା ସତ କଥାକିନା କାହାକୁ କହୁଛୁ ତୋତେ କହୁନି ତାକୁ କହୁଛୁ କାହିଁ ଆମ ଘର ଭିତରେ ବସି ଝଗଡ଼ା କରୁଛୁ ତମ ଘର ଭିତରେ ପଶିକିରି ଭଗବାନ ଆର ଆଉ କିଛି ମନେ ରହୁନି କିଛି ଦେଖାଯାଉନି କାନ ଫୁଟିଗଲାଣି ଏଟାକୁ କିଏ ନଉନାହାନ୍ତି କାହିଁକି ଭାଇ ହରିକା ସବୁ ପଟି ମାରିକି କିଏ କୁଆଡ଼େ ରହିଲେ କୁଆଡ଼େ ଯାଉଛୁ କୁଆଡ଼େ ଯାଉଛୁ କୁଆଡ଼େ ଆମ ଘରଠୁ ଆସେ ତମ ଘର ବା ଏଇଟା ଘରଠୁ ଆସେ କିଭଳିଆ ଲୋକ କିଣି ତୁ କୁକୁର ଫୁକୁର ଭୁକିଲେ ତୁ ଚାଲିଯିବୁ କି ପସାପ କରିବା ପୁଣି ପସାପ କରୁ ତୁ ଏବେ କରିଥିଲୁ ଟିବଲ୍ ମାରିଲା କ'ଣ ଆକୁ କହିବୁ ବସୁନ କିଏ ଗପୁଛି କିଏ ଗପୁଛି ଜଗନ୍ନାଥ ସକାଳ ଖାଇଯାଙ୍କ ଝାଡ଼ା ଖାଇଯାଙ୍କ ମୁଁ ଯାହା କହିଲି ତମର କଥା ତମେ କାହିଁ ମୋ କଥାରେ କଥା କାହାକୁ କହୁଛୁ ସେ କିଏ ଗପୁଛି କିଏ ଆ ତୋରି ବୋଉ ବା କନକ ଓହୋ ବୋଉ ହେଇ ହଁ ଟିକେ ପାମ୍ପଡ଼ ଆଣନ୍ତୁ କ'ଣ ପାମ୍ପଡ଼ ପାମ୍ପଡ଼ ଆହୁରି କ'ଣ ଖାଇବୁ ନା ଏଇଆକୁ ତ ଭାତ ଡାଲି ଖାଇକି ଦିନକୁ 3 ଥର ଯେଉଁଠି ନାହିଁ ସେଇଠି ହଗୁଛୁ ହେଲେ ମୁଁ ପାମ୍ପଡ଼ ଆଣିଲେ ଖାଇବି ଏଇଠି ପୋଖରୀ ପାଣି ଆସ ଲାଗିଲା ତୁ ବସ ମୋ ଏଇଠି ଆସେ ନୁଗା କ'ଣ ଗନ୍ଧ ଛାଡ଼ିଲା ଭଳିଆ ଛାଡ଼ୁ ଆଉ ରଖିନି ତମ ରୋଷେଇ ସରିଲା ନା ସେଇ ପାଣି ଗରମ ଚାଲିଛି ସରିନି ଆହୁରି ସମୟ ଲାଗିବ କୁଆଡ଼େ ଯିବା କଥା ଯଦି ଯାଅ ଆରେ ମୁଁ ଖାଇଲେ ତ ଯିବି ପ୍ରେସର କୁକରଟା କୁକୁର କାହିଁକି ଆଣୁଥିଲୁ ଘଟି କୁକୁର ଆମେ ତ ଚଳିପାରୁନି ମୁଁ ତତେ ଦେଇଥିଲି କାନ ଔଷଧ ପକେଇବା ପାଇଁ ବୋଉ କାନରେ ପକଉଛୁ ହେଲେ ନିଜେ କାନରେ ପେଣ୍ଡି ଝୁଲେଇକି ଥା କାହିଁ ମୋ ପେଟୁ ଖେଳି ହେଇ ହେଇ ସେ ଯାଉ ବୋଉଟା ମୋତେ ଟିକେ ମୋତିଆର କହିଥିଲା ଆଣିବାକୁ ଦେଲାନି ସେ ଖାଉଛି ତାପରେ ମୋତିଆର ଖାଉଛ ମୁଁ ଏ ଘରେ ଚଳିପାରିବିନି ବୋଉ କହୁଛି ମୋତିଆର ଖାଉଛ ତମେ ଦେଖିଲ ଆ ସେଇଥିପାଇଁ ପାଟି କଣ ଛାଡ଼ୁଛି ମୋ ବୋଉ ତ ମିଛ କହେନି ତୁ କିଏ କହନି ମୁଁ କିଏ ମୁଁ ଯମଦୂତ ଆଇଛି ତ ତଣ୍ଟିକି ଚିପିକି ତତେ ନେବି ଜମପୁରକୁ କିଭଳିଆ ଲୋକ ଜାଣି ଘଣ୍ଟି କାହିଁ ଆଣୁଥିଲା ଆମ 5ଟା ଘଣ୍ଟି ଏ ଘଣ୍ଟି ନୁହଁ ତ ତଣ୍ଟି ଚିପିବି ତଣ୍ଟି ଘଣ୍ଟି କାହିଁ ଆଣୁଥିଲି ହେଇ ଉଠିଲା ସେ ଯାଉ କୁଆଡ଼େ ଯାଉ ଚାଲୁଛି ଚାଲୁଛି ଯେମିତି ଯୋଉ ସମୁଦ୍ର ବାଲିରେ ଓଟ ଚାଲନ୍ତି ପୁରୀରେ ସେ କ'ଣ ତାକୁ କହିକି ବାପା ସେମିତି ବହିଛନ୍ତି ସେଠି କାଠ ହେଇକି ଚୁଟି ରଙ୍ଗ କରିକି ଆସିବାକୁ ନାଁ ଧରୁନି ଓହୋ।
ମୋ ଗୋଡ଼ଟାକୁ ତୁ ଦେଖିପାରୁନୁ ମଣିଷଟା ଏଇଠି ମୋ ହିସାବ ଚଢ଼ିଯାଉଛୁ। ଏଇଟା ପାହାଚ ନୁହଁ ପାହାଚ, ତତେ ମୋ ଗୋଡ଼ ପାହାଚ ଭଳିଆ ଦେଖାଉଛି। କିଭଳିଆ ଲୋକ କିଏ ବସ ଗୋଡ଼ ଲମ୍ବିକି କୁଆଡ଼େ ଯାଉଛି ତୁ କୁଆଡ଼େ ମଶାଣୀ ମଶାଣୀ ଯାଉଛୁ କୁଆଡ଼େ ଯାଉଛୁ। ମୁଁ ତୀର୍ଥ ଆଇଥିଲି ତୀର୍ଥ ନା ପତି ତୀର୍ଥ ଆଇଥିଲା ଇଏ କାହିଁ ସେମିତି ହେଉଛୁ ରୋଷେଇ କରୁନ କେତେ କାମ ବୋଉ କରୁଥିଲା ସବୁ କୁଆଡ଼େ ତାର ଚାଲିଗଲା ସିଏ କ'ଣ କରୁଛୁ ରୁଟି ବେଲୁଛୁ ଇଏ ପାଗଳ ହେଇଗଲାଣି ୟାକୁ ନେଇକି ରାଞ୍ଚି ଯିବାକୁ ପଡ଼ିବ। ମୂଷା କେମିତି କଣା କଲେଣି ସେଟା ତାର ଆଗରୁ କଣା ଅଛି ମୂଷା କାହିଁ କଣା କରିବ ମୂଷା କେମିତି କଣା କଲେ ଚଣା ଡାଲି କାହିଁ କରିବୁ ତୁ ତତେ ମୁଁ କହିଲି ଚଣା ଡାଲି କରିବାକୁ ଏଟା ନୁଗାକୁ ଘୋଡ଼ି ହେଇକି ଯେମିତି ଏବେ ବାହାଘର ହେଇଛି ଆର ପୁରା ଧନ୍ଦା ନଗେଇଛି ମୋ ଦେଢ଼ୁସୁର ମାନେ ଅଛନ୍ତି ଦେଢ଼ୁସୁର ମାନେ ସେ ଚୁଟିକି ମୁଁ କାଟୁଛି ରହିଥା ଚୁଟି ନବେଇଛି ଯେମିତି ନାଞ୍ଜ ଭଳିଆ ଗୋଡ଼ ଯାକେ ତୁ ପୁଣି ଫଲ ସଲ ହେଉଛନ୍ତି ତା ଭିତରେ ସେ ନୁଗା କ'ଣ ଓଦା ହେଲାଣି ଏ ଭଗବାନେ କ'ଣ କରିବ କହିଲ ପୋଷାକ କଲି ପୋଷାକ ଜାଣିପାରୁନୁ ଛି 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 ଏ ଆଉ ଗୋଟେ ନୁଗା ଅଛି ଦେଲ ସେ ବୋଉଟା ଭଲ ନୁହଁ ଭଲ ହେଇଛି ତାକୁ ବାପ ଅଡ଼ି ଛାଡ଼ି ଦେଇଛୁ ଛାଡ଼ି ଦେଇଛି ହା ବଇଛି ଛାଡ଼ି ଦେଇଛି ମୁଁ ତ କହୁଥିଲି ମୁଁ ସେ ତିଳ ପୁଅ ତିଳ ଝିଅ ଡଲିକି ବାହା ହେଇଥାନ୍ତି ମେଘ ଉଠେଇଲାଣି ମେଘ ଉଠଉନି ସେ ଚଷମା ଚଷମା କଳା ଚଷମା ବି ତାକୁ ଖୋଲିଲୁ ଦେଖିବା ଏଇ ଚଷମା ଚଷମା ଏବେ ଦେଖିଲୁ ଅନା ଏଠି ନାଲି ବେଡ଼ସିଟ୍ ଗୁଡ଼ା କାହିଁ ପଡ଼ିଛି ହେ ତାମାନେ ଆକୁ ଟିକେ ଯାହା ଦେଖାଯାଉଥିଲା ଇଏ ଟୋଟାଲ ଗଲାଣି ମଣିଷଟାକୁ କହିଲାଣି ନାଲି ବେଡ଼ସିଟ୍ ତମେ ଅପରେସନ୍ କରିକି ଆଣିଥିଲ ନା ଦୁଇ ଚାରି ଦିନ ପରେ ସେ ଦେଖାଯିବନି ଅଙ୍ଗୁରୁ ଦିଟା ଆଣୁ ଅଙ୍ଗୁରୁ ଅଙ୍ଗୁରୁ ଖାଇବୁ ଅଙ୍ଗୁରୁ ଖାଇବୁ ବାପା ତୋ ବାପା କା ସାଙ୍ଗରେ ପଳେଇଲା କହୁଛୁ ନା କ'ଣ ବାପା ଆଉ କିଏ ନବ ବାପା ପଳେଇଲା ସିଏ ଯେମିତି ବହିକି ଜଗିକିରି ସେଠି ତୁ ସେ ମୋରି ଜୀବନକୁ ସବୁ ଖା ତୁ କିଏ କହ ନୋକା ନୋକା ଲୋକନାଥ ବଥ ମଥ ନା ଗା ଆରେ ତମ ପୁଅ ଲୋକନାଥ ଢିଅଟା କାହିଁ ମାରୁଛୁ ବୋଉକୁ ଆସ୍ତେ ଆସ୍ତେ ପଛ ପଟ ଉଠିଲାଣି ଆଗ ତଳକୁ ଗଲାଣି କଣ କରିବ ମଣିଷ ଘରେ କେମିତି ଚଳିବ ବାପା କଣ ହେଲା ତମକୁ ଦରକାର ସେଇଆ ଗୋଟା ମୋ କୁ ମକଟ ଭଳିଆ ପିନ୍ଧିଲାଣି ବୋଉ ଲାଟିନ ମଗଟା କୋଉଠୁ ହେଇନି ମଙ୍କି କେପ କଣ ତତେ କହିବି ବୋଉ ମୁଁ କିଛି ବୁଝିପାରି ଏ ଗୋଟା ଉକୁଣି କୋଉଠି ଚାଲିଲାଣି ଦେଖ ଏଇ ସରପଞ୍ଚ ଆଇଲେ ଘରେ ଅଛ ମାଉସୀ ନମସ୍କାର ହଁ ଇଏ ମାଉସୀ ନମସ୍କାର ବୋଉ ବୋଉ ମାଉସୀ ନମସ୍କାର ନମସ୍କାର ସରପଞ୍ଚ ସରପଞ୍ଚ ସୂର୍ଯ୍ୟକାନ୍ତ କଣ ଜାଣିପାରୁ ନା କଣ ନମସ୍କାର ହଁ ହଁ ନମସ୍କାର ନମସ୍କାର ବାପା ଆଜ୍ଞା ଇଏ କନକ ଟିକେ ପାଣି ଗ୍ଲାସ୍ ଆଣିଲ ବସନ୍ତୁ ବସନ୍ତୁ ମାଉସୀ କିଛି କହୁନାହାନ୍ତି ଆଉ ମୋ ଚିହ୍ନଟାକୁ କିଏ ଗଳି ପକେଇଛି ଚିହ୍ନ ନୁହଁ ସେ ସେଟା ପଡ଼ିଯାଇ ମୋ ଚିହ୍ନଟା ସବୁବେଳେ ପାଇଁ ଠିଆ ହେଇକି ରହିବା ଦରକାର କ'ଣ ଇଲେକ୍ସନ ନ ହଉଣୁ ଜିନ୍ଦାବାଦ ବାଲ୍ଟି ଚିହ୍ନ ବାଲ୍ଟି ଚିହ୍ନ ବାଲ୍ଟି ଚିହ୍ନ ପାଣି ନିଅ ପାଣି ନିଅ ଟିକେ ହଁ ବାଡ଼ ଦେଉନୁ ସେଣ୍ଢ ପଶି ଯାଉଛନ୍ତି ମାଉସୀ ଗୋଟେ ଏମିତି କହୁଛନ୍ତି ତୁ ସେଣ୍ଢ ଭଳିଆ ଦେଖାଉଛୁ ମୋତେ ଚିହ୍ନି ବେଳେ ବେଳେ କ'ଣ କରିବି ଏମିତି ଅବସ୍ଥା ହେଇଗଲାଣି ଆଉ ମୋତେ ଟିକେ ଖବର କରିବା କଥା ନୁହଁ ଖବର କଲେ ତମେ କ'ଣ କ'ଣ କଣ୍ଢେଇ କଥାବାର୍ତ୍ତା କରୁଛି ଇଏ ବା ସରପଞ୍ଚ ସୂର୍ଯ୍ୟକାନ୍ତ ବାରିକ ମାଉସୀ ପରେ ଏଭଳିଆ ଅବସ୍ଥା ହେଇଗଲାଣି ହଁ ତମେ ଭାଇ କେମିତି କ'ଣ ଚାପି ଚୁପି ହେଇକି ରହିଛ ଏଗୁଡ଼ା ଜଣେଇବନି କ'ଣ କରିବୁ ଭାଇମାନେ ତ ସବୁ କିଏ କୁଆଡ଼େ ପଟି ମାରିକି ରହିଲେ ଜଣେ ଯାଇକି ବମ୍ବେରେ ଫ୍ଲାଟ୍ କିଣିଦେଇଛି ଟୁ ବିଏଚ୍କେ ଶୁଣ ଶୁଣ ମୁଁ ବର୍ତ୍ତମାନ ମାଉସୀଙ୍କର ପୁରା ମାନେ ବହୁତ ଆଗକୁ ନେଇଯାଇଛି ତାଙ୍କ ଇଏ ବୁଝିଲ କ'ଣ କ'ଣ ସୁବିଧା କରିଦେଇଛ କହୁଥିଲ ବୋଉ ପାଇଁ ମାନେ ମାଉସୀଙ୍କର ଭତ୍ତା ବଢ଼େଇ ଦେଇଛି କ'ଣ 500 ଟଙ୍କା ପାଇବା କଥା ପାଇଲେ ଯୋଉ ଶୀତକାଳୀନ ଯୋଉ କମଳ ବାବଦରେ 300 ଟଙ୍କା ସତରେ 800 ଆମର ଯୋଉ ତୀର୍ଥ ବୁଲିବେ ହଁ ହଁ ତା ବାବଦରେ ବି 5,000-5,000, 10,000 ତମକୁ ଦିଅ ସବୁ ମିଶିକି 5,000-5,000, 10,000 ବଢିଆ ହେଲା ବୁଝିଲୁ ବୋଉ ମୁଁ କହୁନଥିଲି ବୋଉ ଟିକେ ଗୋଡ଼ ଦେଖେଇଲୁ ବୋଉ ବାପାକୁ ରଖିବା ବହୁତ କଷ୍ଟ ମୁଁ କିନ୍ତୁ ଶ୍ରବଣ କୁମାର ଭଳିଆ ତାଙ୍କ ସେବା ଯତ୍ନ କରୁଛି ମୁଁ ଦେଖୁଛି ତମେ ବହୁତ ସେବା କରୁଛ ପଇସାଟା କେବେ ମିଳିବ ପଇସାଟା ମାଉସୀ ଯଦି କାଲି ଚାହିଁବେ ବି କାଲି ମିଳିବ ପରଦିନ ଚାହିଁଲେ ପରଦିନ ବି ମିଳିବ
ମାଉସୀ ତ କିଛି ଦେଖାଯାଉନି। ସିଏ ଯଦି ଖାଲି କହିବେ ଇଏ ହେଲା ମୋର ପୁଅ, ତମେ ଗୋଟେ ଦସ୍ତଖତ ମାରିକି ଟଙ୍କା ଆଣିଲ ଆଉ କ'ଣ। ହଁ ବୋଉ ସେ ତ କହିଦବ। ବୋଉ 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 ବା ହଁ କିଏ ଡାକୁଚ? ମୁଁ କିଏ କହନି ହାଇ ଲୋକନାଥ, ଇଏ କିଏ ଆମ ପିଣ୍ଡାରେ? ଇଏ ମାଉସୀ ତ ଏଇନେ ତମ ଇଏ ପୁଅକୁ ଚିହ୍ନି ପାରୁନି, ମତେ କହୁଛି ଲୋକନାଥ। ଆଉ ଇଏ କି ପଇସା ପାଇବ, ତମେ କ'ଣ କରିବ? ହେ କିଛି ଜାଣିପାରୁନି। ମାରି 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 ପାଦର ପାରାଗନ।